अर्थ अभाव अटकी चिकित्सा कलाहांडी धर्मगढ़ ब्लक पल्ला पंचायत लछीपुर गांव बेलगंठ गोपाल दुई वर्ष तले निज पर भरण पोषण कुली काम करुवा समय गोड़े आघात लगी क्षत पर भयंकर रूप नहीं चिकित्सा बेलकंठ धर्मगढ़ और भवानीपाटना डाक्तरखाना भर्ती होते चिकित्सापी से सब सुना गहना बिक्री कर सुस्थ हो पार नथिले तो बुद्धिजीवी टाइम को खेला गोटे दिन देलु आर दिन धर्मगढ़ गलु नहीं कम दल भानीपाटना गलु नहीं कम दल बुर्ला गलु बुर्ला काटीदेल आज्ञा गोरखी आई सरकार सुविधा करदे आज्ञा मुई तो घर पर मुख्य लोक ना आज्ञा जो सरकार सुविधा किसी सुविधा नहीं कले मरी जीवी आज्ञा मुई ଘରେ ଯତ୍ନ ହେବା ଘରର ଏକମାତ୍ର ରୋଜଗାରକ୍ଷମ ବେଲଗଣ୍ଠ ଶଯ୍ୟାଶାୟୀ ହେବା ପରେ ସ୍ତ୍ରୀ କୁଲି ମଜୁରୀ କରି ଘରର ପରିବାର ପ୍ରତିପୋଷଣ କରୁଛନ୍ତି ଆଉ ଏଭଳି ପରିସ୍ଥିତିରେ ଦୁଇ ମୁଠା ଦାନା ଯୋଗାଡ଼ କରିବା ସମ୍ଭବ ହେଉନି ଏଭଳି ପରିସ୍ଥିତିରେ ସ୍ୱାମୀଙ୍କ ଚିକିତ୍ସା କିଭଳି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ତାର ଗୋଟେ ଏନ୍ତା ପରିସ୍ଥିତି ହେଇଛି ଏବେ ଦୁଇ ବର୍ଷ ଖଣ୍ଡେ ହେଲା ତ ତାର ଗୋଡ଼େ ଗୋଟେ କଣ୍ଟା ଲାଗ୍ଲା ଆଜ୍ଞା କଣ୍ଟା ଲାଗ୍ଲା ପରେ ସେ ଘା ଆସ୍ତେ ଆସ୍ତେ ବଢ଼ିଗଲା ତାପରେ ବେଶୀ ହସ୍ପିଟାଲ ବୁଲାଲା ଆଜି ଘର ତକ ବି ସେ ଘାଟା ନେଇ ସୁଗ ବଟନ ତାର ସେ ପୁରୁଣା ରୋଗ ସେମିତି କିଛି ଜଟିଳ ରୋଗ ନାହିଁ ତାର କିନ୍ତୁ ତାର ସ୍ନାୟୁଗତ ରୋଗ ସବୁ ଅଛି ଆଉ ସେଇଟା ମେଡିସିନ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ପାଇଁ ପଠେଇବୁ ଆମେ ଚିକିତ୍ସା ଅଧିକ ବଡ଼ ହସ୍ପିଟାଲ ଦରକାର ପଡ଼େ ବୁର୍ଲା ମେଡିକାଲ କଲେଜକୁ ପଠେଇବୁ ଆଉ ତାର ବାଟ ଖର୍ଚ୍ଚ ଗରିବଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଯୋଜନା ପରେ ଯୋଜନା କରିଛନ୍ତି ମାତ୍ର ଏହି ଚିତ୍ର ହିଁ ବୟାନ କରୁଛି ବାସ୍ତବ ସ୍ଥିତି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।